ଆଜି ଏମିତି କଣ ହେଇଛି ଯେ ସକାଳୁ ମୋ ଅପା ଏଠି କ୍ଷୀରି ପୁରୀ ବାଣ୍ଟୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ କୁନି ଭଉଣୀର ଜନ୍ମଦିନ। ଆଉ ତା ପାଇଁ ପିତ୍ତଳ ଥାଳି, ପିତ୍ତଳ ଚାମଚ, ପିତ୍ତଳ ଗ୍ଲାସ ସବୁ ଆସିଛି, କାହିଁକି ନା ଏଇଟା ତାର ପ୍ରଥମ ଜନ୍ମଦିନ। ଆଉ କ୍ଷୀରି ଚଟା ମଧ୍ୟ କୁହାଯାଏ। ଆଉ ମୋ ରମା ମା ତାକୁ କ୍ଷୀରି ଖୋଇଦେଇକି ତା ମୁହଁ ପୋଛିଦେଲା। ଦେଖୁନାହାନ୍ତି, ସେ ବର୍ଷକର ଛୁଆ, ତାକୁ କହୁଛନ୍ତି ଜୁଆର ହବା ପାଇଁ। ସେ ଜୁଆର ହବା କଣ ଶିଖିଲାଣି? ଆଉ ସିଏ ଏଠି ସମସ୍ତଙ୍କୁ ଜୁଆର ହେଇକି ତା ଥାର ନେଇକି ପଳେଇ ଆସିଥିଲା ଘର ଆଡେ ବୁଲିବା ପାଇଁ। ଆଉ ଜନ୍ମଦିନ ମାନେ ସକାଳେ ଆଗେ କ୍ଷୀରି ପୁରୀ। ଏଠି ମୋ ପିଇସି କ୍ଷୀରି ପୁରୀ ବାଣ୍ଟୁଥିଲା। ଆଉ ମୁଁ କହିଲି ମୋ ପାଇଁ ଦେ, ଆଉ ଘରେ ତ ବୋଉ ବି ଅଛି ତା ପାଇଁ ଦେ। ଆଉ ହଁ, ମୁଁ ସେଇ ଜାଗାକୁ ଖାଇବାକୁ ଯାଏ ଯୋଉ ଜାଗାରୁ ମୁଁ ତା ପାଇଁ କିଛି ଆଣିପାରେ, ନହେଲେ ତ ମୁଁ ଖାଇବାକୁ ଯାଏନି। ଏଟାକୁ ଆପଣ ଭଲ ପାଇବା କୁହନ୍ତୁ କି ଗୋଟେ ଟାଇପର ଡର କୁହନ୍ତୁ। ଆଉ ଏଠି ଆମେ ଆଗେ କ୍ଷୀରି ପୁରୀ ଖାଇଦେଲୁ, ତାପରେ ମୁଁ ପଖାଳ ଖାଇଦେଇକି ଅଫିସ ବାହାରିଲି। ଆଉ ଅଫିସରୁ ଆସୁ ଆସୁ ସନ୍ଧ୍ୟା ହେଇଯାଇଥିଲା। ଆଉ ଏଠି ତ ସବୁ ଲୋକ ଆସିଯାଇଥିଲେ ତାର କେକ୍ କାଟିବା ପାଇଁ। ଦେଖୁନାହାନ୍ତି କେମିତି ତା କେକ୍ ର ପ୍ରିପାରେସନ ସବୁ ହେଇସାରିଲାଣି, ସେ ଗୋଟେ ପିଲା ଗାଡିରୁ ଛାଡିକି ହିଁ ଆସୁନାହିଁ। ଆଉ ଏତେ ସାରା ଭିତରେ ଆପଣ ମାନେ ଭାବୁଥିବେ କି ଭିଡିଓରେ ଗେହ୍ଲା କାହିଁ ଆସୁନି, ଆଉ ଭଏସ ବି ଦଉନି। ହଁ ସାଙ୍ଗମାନେ, ସେ ବାପ ଘରୁ ଆସିଲା ପରେ ତା ଦେହଟା ଟିକେ ଖରାପ ଅଛି, ଆଉ ସେଥିପାଇଁ ସେ ଭିଡିଓରେ ବହୁତ କମ ଆସୁଛି। ମୁଁ ତା ପାଇଁ ଯୋଉ ଗିଫ୍ଟ ଆଣିଥିଲି ତାକୁ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ସେ ଏତେ ଚଗଲା ଯେ ଏପର୍ଯ୍ୟନ୍ତ କେକ୍ ପାଖକୁ ହିଁ ଆସୁନି। ଆଉ କେକ୍ କାଟିବା ତ ବହୁତ ଦୂରର କଥା। ଆଉ ଏଠି ମୋ ଦାଦା ତାକୁ ଧରିକି କେକ୍ କାଟି ଦେଇଥିଲେ। ଆଉ ଗେହ୍ଲାର ମୋର ଜନ୍ମଦିନ ଆଗକୁ ଆସିବାକୁ ଯାଉଛି, ମାନେ ଜୁଲାଇ ଅଗଷ୍ଟରେ। ଆଉ ଆପଣଙ୍କ ଜନ୍ମଦିନ କେବେ କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।